ହେବ ତ ଏନ୍ତା ନିଜେ ହାତେ ରଫାର ଡଲାଭାର ଥି ମ୍ୟାଟ୍ ଜୁଗ୍ରାବାର ସହିତ ଲୋକର ସାଙ୍ଗେ ମ୍ୟାଟ୍ କାମ କଲେ ଭିଡ଼ିଓ ଇଟା ହଉଛେ ପାଟନାଗଡ଼ର ଭିଡ଼ିଓ ଯେ କି 2-3 ମାସ ହେଲା ଜଏନ୍ କରିଛନ୍ আর লোকর সাথে কেলা মিশিকি ম্যাট কাম করুথবার আপন ভিডিওরে দেখি পারুথুবে যাহাকে নেইকরি ইছান ভিডিওকে ସବୁନେ ଚର୍ଚ୍ଚା ଲାଗିছে ଗୋଟେ ଅଧିକାରୀ ହେଇକି ଲୋକର ସାଙ୍ଗେ କାମ କରବାଟା ଲୋକମାନେ ବହୁତ ପ୍ରଶଂସା କରୁଛନ୍ আর ଲୋକମାନେ ଉତ୍ସାହିତ ହଉଛନ୍ କାରଣ ଗୋଟେ ଭିଡ଼ିଓ ଯଦି ରଫା ଗତି ଧରିକି କାମ କରିପାରୁଛନ୍ ତ ଆମେ ମାନେ କାଁ ଯେ କାମ ନେଇ କରିପାରବୁ ବୋଲି ସେମାନେ ବି ଚିନ୍ତା କରୁଛନ୍ আর ଭିଡ଼ିଓରେ ଏନ୍ତା କାମକେ ନେଇକରି ବେଶ ପ୍ରଶଂସା କରୁଛନ୍ ଭିଡ଼ିଓ ବି ଗୋଟେ ଆଗରୁ ଗରିବ ଫ୍ୟାମିଲିରେ ରହୁଥିବାର ଲାଗି ସେ ଲୋକର ଦୁଃଖ ବୁଝି ପାରଛନ୍ ହେଥିର୍ ଲାଗି ଲୋକର ସାଙ୍ଗେ କାମ କରବାର କରୁଥିବାର ଯାହା ଭିଡ଼ିଓ ବି କହିଥିବାର ସୂଚନା ମିଲଛି ତ ଭିଡ଼ିଓରେ ଏନ୍ତା କାମକେ ନେଇକରି ଇଛା ସବୁନେ ପ୍ରଶଂସା ଭିଡ଼ିଓ ଗୋଟେ ହେଇକି ରଫା ଗତି ଧରିକି କେଲା ଦଲାଭାର ବଉଛନ୍ ଦେଖୁନ୍।